ଆଜିର ବିଷୟ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା। ପିଲାମାନେ ଆମେ ଜାଣିଛୁ ଗଣିତରେ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ରହିଥାଏ। ସେଇଗୁଡ଼ିକୁ ବ୍ୟବହାର କରି ଆମେ ସଂଖ୍ୟା ଗଠନ କରିଥାଉ। ଏହି ଅଙ୍କଗୁଡ଼ିକୁ ବୈଦିକ ଗଣିତର ଭିନ୍ନକୁଲମ ପଦ୍ଧତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଭିନ୍ନକୁଲ ଅଙ୍କ ଏବଂ ଦ୍ୱିତୀୟଟି ହେଉଛି ନକୁଲ ଅଙ୍କ। 1 ଠାରୁ 5 ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ ଭିନ୍ନକୁଲ ଅଙ୍କ କୁହାଯାଏ ଏବଂ 6 ଠାରୁ 9 ପର୍ଯ୍ୟନ୍ତ ଅଙ୍କଗୁଡ଼ିକୁ ନକୁଲ ଅଙ୍କ କୁହାଯାଇଥାଏ। ପିଲାମାନେ ଆସ ଏବେ ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା। କିନ୍ତୁ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ପୂର୍ବରୁ 3ଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମେ ନକୁଲ ଅଙ୍କର ପରମ ମିତ୍ର ନେବା, ଦ୍ୱିତୀୟରେ ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା ଏବଂ ତୃତୀୟରେ ଯେଉଁ ଅଙ୍କର ପରମ ମିତ୍ର ନେଇଥିବା ତାର ବାମ ଅଙ୍କରେ 1 ଯୋଗ ହେବ। ବର୍ତ୍ତମାନ ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବାର 3ଟି ମାଧ୍ୟମକୁ ଠିକ୍ ଭାବରେ ଜାଣିସାରିଛୁ। ଆସ ଏବେ ଆମେ ତାହାର ପ୍ରୟୋଗ କରିବା ଏବଂ ସମାଧାନ କରିବା। ପ୍ରଥମ ପ୍ରଶ୍ନ, ସଂଖ୍ୟାଟି ହେଲା 19। 19କୁ ଆମେ ଋଣାଙ୍କରେ ପରିଣତ କରିବା। 19ର ଏକ ଘର ଅଙ୍କ ହେଉଛି 9। 19କୁ ଋଣାଙ୍କରେ ପରିଣତ କରିବା ପାଇଁ ଭିନ୍ନକୁଲମ ପଦ୍ଧତିର ସୂତ୍ର ଅନୁସାରେ ପ୍ରଥମେ ନକୁଲ ଅଙ୍କର ପରମ ମିତ୍ର ନେବା। 9 ହେଉଛି ଏକ ନକୁଲ ଅଙ୍କ। 9ର ପରମ ମିତ୍ର 1। ତାପରେ ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା। ଏବେ ବର୍ତ୍ତମାନ ଆମେ 1 ଉପରେ ଋଣାଙ୍କ ଚିହ୍ନ ଦେବା ଏବଂ ଯେଉଁ ଅଙ୍କର ପରମ ମିତ୍ର ନେଇଥିବା ତାର ବାମ ଅଙ୍କରେ 1 ଯୋଗ ହେବ। 9ର ପରମ ମିତ୍ର ନେଇଛୁ, 9ର ବାମ ଅଙ୍କ ହେଉଛି 1। ବର୍ତ୍ତମାନ ଆମେ 1ରେ 1 ଯୋଗ କରିବା। ବର୍ତ୍ତମାନ ଦଶକ ଘର ସଂଖ୍ୟାଟି ବା ଦଶକ ଘର ଅଙ୍କଟି ହେଉଛି 2। ଏବେ ଆମେ ଉତ୍ତରଟି ପାଇଯାଇଛୁ। ଉତ୍ତରଟି ହେଉଛି 2 ଋଣାଙ୍କ 1। ଦ୍ୱିତୀୟ ପ୍ରଶ୍ନ, ସଂଖ୍ୟାଟି ହେଉଛି 77। 77ର ଏକ ଘର ଅଙ୍କ ହେଉଛି 7। 7 ହେଉଛି ଏକ ନକୁଲ ଅଙ୍କ। ତେଣୁ ଆମେ ପ୍ରଥମେ ନକୁଲ ଅଙ୍କର ପରମ ମିତ୍ର ନେବା। 7ର ପରମ ମିତ୍ର 3 ଏବଂ ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା ଏବଂ ଯେଉଁ ଅଙ୍କର ପରମ ମିତ୍ର ନେବା ତାର ପୂର୍ବ ଅଙ୍କରେ 1 ଯୋଗ ହେବ। ବର୍ତ୍ତମାନ ଦଶକ ଘର ଅଙ୍କଟି ହୋଇଗଲା 7 1 8। 8 ମଧ୍ୟ ଏକ ନକୁଲ ଅଙ୍କ। ତେଣୁ 8ର ପରମ ମିତ୍ର ନେବା। 8ର ପରମ ମିତ୍ର 2। ତାପରେ ପରମ ମିତ୍ର ଉପରେ ଆମେ ଋଣାଙ୍କ ଚିହ୍ନ ଦେବା ଏବଂ ବର୍ତ୍ତମାନ 7ର ପୂର୍ବ ଅଙ୍କ ହେଉଛି 0। ଯଦି କୌଣସି ଅଙ୍କ ନଥିବ ତାହାକୁ 0 ଧରାଯାଏ। 0ରେ ପୁଣି ଆମେ ଏବେ 1 ଯୋଗ କରିବା। 0 ଓ 1 ମିଶି 1 ହେଲା। 1 ଏକ ଭିନ୍ନକୁଲ ଅଙ୍କ, ତେଣୁ ତାର ପରମ ମିତ୍ର ନେବା ଦରକାର ନାହିଁ। ତେଣୁ ଆମେ ଏଠି 1 ଲେଖିଦେବା। ବର୍ତ୍ତମାନ ଆମେ ଉତ୍ତରଟି ପାଇଯାଇଛୁ। ତୃତୀୟ ପ୍ରଶ୍ନ, ସଂଖ୍ୟାଟି ହେଉଛି 816। ଏଥିର ଏକକ ଘର ଅଙ୍କଟି ହେଉଛି 6। 6 ହେଉଛି ଏକ ନକୁଲ ଅଙ୍କ। ତେଣୁ ଆମେ ନକୁଲ ଅଙ୍କର ପରମ ମିତ୍ର ନେବା। 6ର ପରମ ମିତ୍ର 4। ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ଯେଉଁ ଅଙ୍କର ପରମ ମିତ୍ର ନେବା ତାର ପୂର୍ବ ଅଙ୍କରେ 1 ଯୋଗ ହେବ। ଆମେ ଏବେ ଦଶକ ଘର ଅଙ୍କରେ 1 ଯୋଗ କରିବା। ବର୍ତ୍ତମାନ ଦଶକ ଘର ଅଙ୍କଟି ହେଉଛି ସଂଖ୍ୟା ହେଉଛି ବା ଅଙ୍କଟି ହେଉଛି 1 ଯୋଗ 1 ସମାନ 2। 2 ହେଉଛି ଏକ ଭିନ୍ନକୁଲ ଅଙ୍କ। ତେଣୁ ଆମେ 2ର ପରମ ମିତ୍ର ନେବା କୌଣସି ଆବଶ୍ୟକତା ନାହିଁ। ତେଣୁ 2କୁ ଏଠାରେ ଲେଖିଦେବା। ତେଣୁ ଏଠାରେ ଆମେ ପରମ ମିତ୍ର ନେଇନାହୁଁ। ତେଣୁ ପୂର୍ବ ଅଙ୍କରେ 1 ଯୋଗ ହେବ ନାହିଁ। ବର୍ତ୍ତମାନ ଶତକ ଘର ଅଙ୍କ ହେଉଛି 8। 8 ହେଉଛି ଏକ ନକୁଲ ଅଙ୍କ। 8ର ପରମ ମିତ୍ର ନେବା। 8ର ପରମ ମିତ୍ର ହେଉଛି 2। ପରମ ମିତ୍ର ଉପରେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ ତାର ପଛ ଅଙ୍କରେ କୌଣସି ଅଙ୍କ ନାହିଁ। ତେଣୁ ଏଠାରେ ଆମେ 0 ଲେଖିଦେବା ଏବଂ 8ର ପରମ ମିତ୍ର ଆମେ ନେଇଛୁ। ତେଣୁ ତାର ପୂର୍ବ ଅଙ୍କରେ ଆମେ 1 ଯୋଗ କରିବା। ବର୍ତ୍ତମାନ 0 ଓ 1 ହେଉଛି 1। 1 ହେଉଛି ଏକ ଭିନ୍ନକୁଲ ଅଙ୍କ। ତେଣୁ ଆମେ 1କୁ ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ ଉତ୍ତରଟି ପାଇଯାଇଛୁ।